ହରିଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ମେଷ ରାଶି ନଭେମ୍ବର 2020 ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଲକି ରହିବାର ଅଛି। ବହୁତ କିଛି ଶୁଭ ଫଳ ଦେଖିବାକୁ ମିଳିବ। ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଜୀବନରେ ଘଟିବାକୁ ଯାଉଛି, ଯାହାକି ଆପଣ ଲମ୍ବା ସମୟ ଧରି ଅପେକ୍ଷାରେ ଥିଲେ। ପୂର୍ବରୁ ଯାହା ବି କିଛି ଟେନସନ୍ ରହିଥିଲା ତାହା ସବୁ ଦୂର ହେବାକୁ ଯାଉଛି। ବହୁତ ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଖୁସି ଓ ସୁଖଦ ସମୟ ଆଣିକରି ଆସୁଅଛି। ତ ସମ୍ପୂର୍ଣ୍ଣ ବିଷୟକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିନେବା କି ଏହି ନଭେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର ଆପଣଙ୍କ ପାଇଁ କିପରି ରହିବାର ଅଛି। ଦେଖନ୍ତୁ, ରାହୁ ବୃଷ ରାଶିରେ ରହିବେ, ଯିଏକି ନିଜର ଉଚ୍ଚରେ ରହି ଧନଲାଭର ସୁଯୋଗ ପ୍ରଦାନ କରିବେ। ଆପଣଙ୍କୁ ବିଭିନ୍ନ ଦିଗରୁ ଧନପ୍ରାପ୍ତିର ସୁଯୋଗ ମିଳିବ। ପ୍ରାୟତଃ ଧନଜନିତ ସମସ୍ୟା ଏହି ମାସରେ ଆପଣଙ୍କର ରହିବ ନାହିଁ। ଶୁକ୍ର କନ୍ୟା ରାଶିରେ ରହିବେ, 16 ନଭେମ୍ବରକୁ ଶୁକ୍ର ତୁଳାରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ବି 16 ନଭେମ୍ବରକୁ ତୁଳାରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ବୁଧ ତୁଳା ରାଶିରେ ହିଁ ରହିବେ। 28 ନଭେମ୍ବରକୁ ବୁଧ ବି ବିଛା ରାଶିରେ ଗୋଚର କରିବେ। 3 ତାରିଖକୁ ବୁଧ ମାର୍ଗୀ ବି ହେବେ। କେତୁ ଆଗାମୀ ପ୍ରାୟତଃ 18 ମାସ ପାଇଁ ବିଛା ରାଶିରେ ସଞ୍ଚାର କରିବେ। ବୃହସ୍ପତି ଯିଏକି ଧନୁରାଶିରେ ଅଛନ୍ତି, 20 ନଭେମ୍ବରକୁ ବୃହସ୍ପତି ମକର ରାଶିରେ ପ୍ରବେଶ କରିବେ ଓ ଶନି ସହିତ ଦ୍ୱିତୀୟ ଯୋଗର ନିର୍ମାଣ ହେବ। ଶନି ମକର ରାଶିରେ ଅଛନ୍ତି, ସହଯୋଗର ନିର୍ମାଣ କରୁଛନ୍ତି। ମଙ୍ଗଳ ଏବେ ମୀନରାଶିରେ ଅଛନ୍ତି, 12ତମ ସ୍ଥାନରେ ଅଛନ୍ତି। ଏହା ତ ଥିଲା ଗ୍ରହମାନଙ୍କର ଗୋଚର ବିଷୟରେ। ତ ଏବେ ଆସନ୍ତୁ ଜାଣିବା କି ଏହି ଗ୍ରହମାନଙ୍କର ଗୋଚର ମେଷରାଶିର ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସରେ ଆପଣଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଆର୍ଥିକ ସ୍ଥିତି, ଚାକିରି ଓ ବ୍ୟାପାରର ସ୍ଥିତି ଏବଂ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ସମୟ ଏହି ନଭେମ୍ବର ମାସରେ କିପରି ରହିବ, ସବୁକିଛି ଉପରେ ବିସ୍ତୃତ ଭାବରେ ଆସନ୍ତୁ ଚର୍ଚ୍ଚା କରିବା। ତ ଜାଣିନିଅନ୍ତୁ କି ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ହିଁ ଦୃଷ୍ଟିରୁ ସୁଖ ହିଁ ସୁଖ ଆଣିକରି ଆସୁଅଛି, ବହୁତ ଶୁଭ ପରିଣାମ ଆଣିକରି ଆସୁଅଛି। ଧନପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି, ଅଚାନକ ଧନପ୍ରାପ୍ତି ଭଳି ସୁଯୋଗ ପ୍ରାପ୍ତ ହେବ। ଲଟେରୀ ଲାଗିପାରେ, ବହୁତ ଏପରି କ୍ଷେତ୍ରରୁ ଧନ ଆସିଯିବ ଯାହାର ଆପଣ ଚିନ୍ତା ବି କରିନଥିବେ। ବିଶେଷ କରି ଜାଣିନିଅନ୍ତୁ କି ଏହି ମାସଟି ଆପଣଙ୍କ ପାଇଁ ଧନପ୍ରାପ୍ତିର ମାସ ହୋଇ ରହିବ। ଆସନ୍ତୁ ଜାଣିବା ଏହି ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହୁଅଛି। ଦେଖନ୍ତୁ, ଏହି ମାସରେ 4ଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ଏହି ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଖୁସି ଆଣିକରି ଆସିବ। ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଯଦି ସୂର୍ଯ୍ୟଙ୍କର ମହାଦଶ କିମ୍ବା ଅନ୍ତର୍ଦଶ ଚାଲୁଥାଏ ତ ଆପଣଙ୍କୁ ବିଶେଷ ଭାବରେ ସୂର୍ଯ୍ୟଦେବଙ୍କର କୃପାପ୍ରାପ୍ତ ହେବ। ଏହି ସମୟରେ ପୁତ୍ରପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି, ଗୁପ୍ତଧନ ପ୍ରାପ୍ତିର ଯୋଗ ବନୁଅଛି। ଏହି ସମୟରେ ଆପଣଙ୍କର ସୁଖରେ ବୃଦ୍ଧି ହେବ, ସରକାରୀ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତି ହେବ, ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ପୂରଣ ହେବ, ସମାଜରେ ଚାରିଦିଗରୁ ଆପଣଙ୍କର ନାମରେ ବୃଦ୍ଧି ହେବ, ରାଜନୀତି କ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତ କରିପାରିବେ, ପୈତୃକ ସମ୍ପତ୍ତି ମିଳିବାର ପ୍ରବଳ ଯୋଗ ବନୁଅଛି, ପିତାଙ୍କର ସପୋର୍ଟ ଏହି ସମୟରେ ବିଶେଷ ଭାବରେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ଅଯଥା ଖର୍ଚ୍ଚ ଏହି ମାସରେ ବୃଦ୍ଧି ହେବ, ସେଥିପାଇଁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ। କିଛି ବି କରିବା ପୂର୍ବରୁ, କିଛି ବି କହିବା ପୂର୍ବରୁ 10ଥର ଅବଶ୍ୟ ଚିନ୍ତା କରିବେ, ଭାବିଚିନ୍ତି ହିଁ କିଛି କହିବେ, କାରଣ ଆପଣଙ୍କର ବାଣୀରେ କିଛି କଟୁତା ରହିବ। ଆପଣ ଆପଣଙ୍କର ନିଜର ବ୍ୟକ୍ତିଙ୍କୁ ରୁଷ୍ଟ କରିପାରନ୍ତି। ଏହି ସମୟରେ ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି ହେବ, କିନ୍ତୁ ଆପଣଙ୍କର ସୁଖ ପାଇଁ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ଅଧିକ ରହିବ ଓ ସେହି କାରଣରୁ ଆଗକୁ ଯାଇ ଆପଣଙ୍କୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ଏହି ସମୟରେ ବୁଧବାର ଦିନ ସବୁଜ କପଡ଼ାର ତ୍ୟାଗ କରନ୍ତୁ। ବୁଧବାର ଦିନ ସବୁଜ ପନିପରିବା କିମ୍ବା ସବୁଜ ମୁଗ ଡାଲିର ବିଶେଷ ଭାବରେ ମନ୍ଦିରରେ ଦାନ କରିବା ଦ୍ୱାରା ଆପଣ ଆପଣଙ୍କର ଗ୍ରହକୁ ଶାନ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ। ଆପଣଙ୍କର ସୁଖରେ ବୃଦ୍ଧି ହେବ, ଭୂମି ଓ ବାହନର ସୁଖ ପ୍ରାପ୍ତ କରିବେ, ଘର ସଜାଇବା ପାଇଁ କିଛି ନୂଆ ଜିନିଷ କ୍ରୟ କରିପାରନ୍ତି, ଚାକରବାକର ଓ ବାହନର ସୁଖ ଆପଣଙ୍କୁ ଏହି ସମୟରେ ମିଳୁଅଛି, ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ ହେବ, ବିଦେଶ ଯାତ୍ରାର ପ୍ରବଳ ଯୋଗ ବନୁଅଛି, ବିଦେଶ ସମ୍ପତ୍ତିରୁ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ, କର୍ମକ୍ଷେତ୍ରରେ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ରହିବେ, ଆପଣ ଏହି ସମୟରେ ନିଜର କାମ ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଯଦି ଆପଣ କଳା କ୍ଷେତ୍ରରେ ନିପୁଣ ଅଛନ୍ତି ତ ଏଥିରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ ଓ ବିଜନେସ୍ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଲାଭ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ବିଦେଶ ସମ୍ପତ୍ତିରୁ ଧନ ରୋଜଗାର କରିପାରିବେ, କିନ୍ତୁ ଜନ୍ମଭୂମିରୁ ଆପଣଙ୍କୁ ଏହି ସମୟରେ ଲାଭ କମ୍ ମିଳିବ। ମ୍ୟାରେଜ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେବ, ଅବିବାହିତ ଅଛନ୍ତି ତ ଏହି ସମୟରେ ଆପଣଙ୍କ ପାଇଁ ପ୍ରସ୍ତାବ ଆସିବା କଠିନ ଅଟେ। ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ନୂଆ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ 10ଥର ଚିନ୍ତା ବିଚାର କରିବେ, ଆପଣଙ୍କୁ ଧୋକା ମିଳିପାରେ। ଏହି ସମୟରେ ଆପଣଙ୍କର ପର୍ସନାଲିଟିରେ କିଛି ଅଭାବ ଦେଖାଦେବ, କିଛି ସମସ୍ୟାମାନଙ୍କରେ ଘେରି ହୋଇ ରହିବେ, ଚିନ୍ତିତ ରହିବେ। କୌଣସି ଏକ ମାନସିକ ଦୁଃଖ କାରଣରୁ ଆପଣ ଏହି ମାସଟି ଚିନ୍ତିତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ, କିଛି ଶାରୀରିକ ସମସ୍ୟା ଦେଖାଦେଇପାରେ, ତ ରାହୁଙ୍କର ଉପାୟ ଅବଶ୍ୟ କରନ୍ତୁ। ଏହି ସମୟରେ ପେଟ ସମ୍ବନ୍ଧୀୟ ରୋଗରୁ, ଚକ୍ଷୁ ରୋଗରୁ ବି ଆପଣ ଚିନ୍ତିତ ରହିବେ, ଏଥିପାଇଁ ଗୁରୁବାର ଦିନ ହଳଦିଆ ବସ୍ତୁର ତ୍ୟାଗ କରନ୍ତୁ। କିଛି ହଳଦିଆ ଜିନିଷର ମନ୍ଦିରରେ ଦାନ କରିବା ଦ୍ୱାରା
ଆପଣଙ୍କୁ ଲାଭ ମିଳିବ। କଦଳୀ ଗଛର ମୂଳରେ ଜଳ ଅର୍ପଣ କରନ୍ତୁ। କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ କିମ୍ବା ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବା ଦ୍ୱାରା ମଧ୍ୟ ନକାରାତ୍ମକ ଉର୍ଜା ସମାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଶନି ଗ୍ରହଙ୍କ ବିଷୟରେ। ଯେଉଁ କାରଣରୁ ଆପଣ ଆଳସ୍ୟରେ ଘେରି ହୋଇ ରହିବେ, କାର୍ଯ୍ୟ କରିବାର ଗତି ଧୀମା କରୁଛନ୍ତି, ଆପଣଙ୍କୁ ଶନିଙ୍କର ଉପାୟ ଅବଶ୍ୟ କରିବାର ଅଛି। ଏହି ମାସରେ ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱସ୍ତ ବୃକ୍ଷର ମୂଳରେ ଅବଶ୍ୟ ଜଳାନ୍ତୁ। ଭାଇମାନଙ୍କ ସହ ସମ୍ପର୍କରେ ମନମତାନ୍ତର ଦେଖାଦେବ। କୋର୍ଟ କଚେରୀ ମାମଲାରେ ଅସଫଳତା ମିଳିପାରେ। ଦେଖନ୍ତୁ, ଏହାସବୁ ଆପଣଙ୍କୁ ଡରାଇବା ପାଇଁ ନୁହେଁ, କେବଳ ସତର୍କ କରିବା ପାଇଁ ଅଟେ, ଯାହାଫଳରେ ଆପଣ ଏହି ମାସରେ କିଛି ଉପାୟ କରି ଆପଣଙ୍କର ସମୟକୁ ଶୁଭ ସାବ୍ୟସ୍ତ କରିପାରିବେ। ଚିନ୍ତା କରନ୍ତୁ ନାହିଁ, ଏହି ସମୟକୁ ସାଧାରଣ ଭାବରେ ଯିବାକୁ ଦିଅନ୍ତୁ ଓ କୁହାଯାଇଥିବା ଉପାୟ ଅବଶ୍ୟ କରନ୍ତୁ। ତେବେ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ କେବଳ ସୁଖ ହିଁ ସୁଖ ଆଣିକରି ଆସୁଅଛି। ତେବେ ଏହି ମାସରେ କୌଣସି ବଡ଼ ନିବେଶ କିମ୍ବା କୌଣସି ବଡ଼ କାମ କି କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ, ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଆପଣ ଏହି ସମୟରେ ମଙ୍ଗଳବାର ଦିନ ଯଦି ଗରିବ ପିଲାମାନଙ୍କ ମଧ୍ୟରେ ମିଠା ବାଣ୍ଟନ୍ତି ତ ମଙ୍ଗଳଙ୍କର କୃପା ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। କିନ୍ତୁ କ୍ରୋଧ ଆପଣଙ୍କଠାରେ ଅଧିକ ଦେଖାଦେବ। ଏହି ସମୟରେ ଆପଣଙ୍କର ଦ୍ରୁତ ଗତି, ଅତ୍ୟଧିକ ଉର୍ଜା ଆପଣଙ୍କର ଲାଭ କରିବା ପରିବର୍ତ୍ତେ କିଛି କ୍ଷତି ମଧ୍ୟ କରିପାରେ। ତ ସାବଧାନ ରହିବାର ଆବଶ୍ୟକତା ରହିଛି। ହାର୍ଟ ପେସେଣ୍ଟମାନଙ୍କୁ ଏହି ମାସଟି ଅଧିକ ସାବଧାନ ରହିବାର ଅଛି। କ୍ରୋଧର ଆବେଶରେ ଆସି କିଛି ଏପରି ଭୁଲ କରନ୍ତୁ ନାହିଁ ଯାହା କାରଣରୁ କୋର୍ଟ କଚେରୀର ଚକର ମଧ୍ୟ କାଟିବାକୁ ପଡ଼ିପାରେ। ଏହି ସମୟରେ ଭାଇମାନଙ୍କ ସହ ଦ୍ୱନ୍ଦ୍ୱର ସ୍ଥିତି ଦେଖିବାକୁ ମିଳିପାରେ। ତ ଆପଣ ବିଶେଷ ରୂପରେ ଏହି ମାସଟି କଳି ଝଗଡ଼ାଠାରୁ ଦୂରରେ ହିଁ ରୁହନ୍ତୁ। ମିତ୍ର ବାଛିବାରେ ବି ସାବଧାନ ରୁହନ୍ତୁ। କୁସଙ୍ଗ ଓ ଖରାପ ସାଙ୍ଗମାନଙ୍କଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ, ନାହିଁ ତ ପଛରେ ପଶ୍ଚାତ୍ତାପ କରିବାକୁ ପଡ଼ିପାରେ। କିଛି ସମସ୍ୟା ଆଣିକରି ଆସୁଅଛି। ପରିବାରରେ କାହାର ସ୍ୱାସ୍ଥ୍ୟ ବିଗିଡ଼ିପାରେ କିମ୍ବା ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଏବଂ ବିଶେଷ କରି ଯଦି ଆପଣଙ୍କର ମଙ୍ଗଳଙ୍କର ମହାଦଶା କି ଅନ୍ତର୍ଦଶା ଚାଲୁଅଛି ତ ଆପଣଙ୍କୁ ଅଧିକ ସତର୍କ ରହିବାର ଅଛି। ଏବଂ ଭିଡ଼ିଓଟିର ଶେଷରେ ଦିଆଯାଇଥିବା ଉପାୟ ମଧ୍ୟ ଆପଣ ଅବଶ୍ୟ ହିଁ କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଲାଭ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ବିଷୟରେ। ଶୁକ୍ରଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଜୀବନସାଥୀ ଆପଣଙ୍କର ଭାଗ୍ୟ ବୃଦ୍ଧିର କାରଣ ହେବେ। ରିଲେସନସିପ୍ ପାଇଁ ସମୟ ଉଚିତ ରହିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ଲଭ୍ ଲାଇଫ୍ ପାଇଁ ମଧ୍ୟ ଏହି ସମୟ ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ। ଏହି ସମୟରେ ମିତ୍ରମାନଙ୍କର ସହଯୋଗ ଶୁକ୍ରଙ୍କର କୃପାରୁ ପ୍ରାପ୍ତ ହେବ। ତା ସହିତ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ସ୍ୱଭାବରୁ କାରଣରୁ କିଛି କ୍ଷେତ୍ରରେ ମତମତାନ୍ତର ବା ମନାନ୍ତର ଭଳି ସ୍ଥିତି ଆସିପାରେ। ସନ୍ତାନ ସୁଖର ଅଧିକାରୀ ମଧ୍ୟ କରୁଅଛି। ଯେଉଁମାନଙ୍କର ଜୀବନରେ ସନ୍ତାନର ଅଭାବ ରହିଅଛି ଏବେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୋଇପାରେ ଓ ଆପଣଙ୍କର ସନ୍ତାନ ଅଛନ୍ତି ତ ତାଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଭଲ ରହିବ। ଫ୍ୟୁଚର୍ ପ୍ଲାନ୍ କରିପାରନ୍ତି। କୌଣସି କଳା ସହିତ ଯୋଡ଼ି ହୋଇ ଅଛନ୍ତି ତ ନିଜର କଳାକୁ ପ୍ରଫେସନ୍ କରିପାରିବେ, ମାନ ପ୍ରତିଷ୍ଠା ପ୍ରାପ୍ତ କରିପାରିବେ। ଶୁକ୍ର ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କୁ ଲାଭ ନିଶ୍ଚୟ ହିଁ ପ୍ରାପ୍ତ ହେବ। ହୋଟେଲ ବିଜନେସ୍ରୁ, ଟୁର୍ସ ଆଣ୍ଡ ଟ୍ରାଭେଲ୍ସରୁ, ଟିଭି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଓ ନିଜର ବାଣୀ ଦ୍ୱାରା ଧନ ଅର୍ଜନ କରିପାରିବେ। ଶୁକ୍ରଙ୍କର କୃପା କାରଣରୁ ସମୟ ବହୁତ ହିଁ ଶୁଭପ୍ରଦ ରହିବ। ଘରରେ ସୁଖ ସୁବିଧା ଆସିବ। ଭୂମି ଓ ବାହନର ସୁଖ ଆପଣଙ୍କୁ ନିଶ୍ଚୟ ହିଁ ମିଳିପାରିବ। ଶୁକ୍ରଙ୍କର ମଜବୁତ ସ୍ଥିତି ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ଆଣିବ। ଶୁକ୍ରଙ୍କର ମଜବୁତ ସ୍ଥିତି କାରଣରୁ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। କିନ୍ତୁ କିଛି ଏପରି କଥା ମଧ୍ୟ ରହିଅଛି ଯାହାକି ଦାମ୍ପତ୍ୟ ଜୀବନରେ କିଛି ଗଡ଼ବଡ଼ ମଧ୍ୟ ଆସିପାରେ। ତ ଆପଣ ବିଶେଷ ରୂପରେ ଏହି ମାସରେ ଆପଣ ନିଜର ବାଣୀ ଉପରେ ବିଶେଷ ସତର୍କ ଓ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ସଚେତନ ରହିବାର ଅଛି। ସ୍ୱାସ୍ଥ୍ୟ ଆପଣଙ୍କର କିଛି ଖରାପ ରହିପାରେ ତ ଏହି ସମ୍ପୂର୍ଣ୍ଣ ନଭେମ୍ବର ମାସଟି ଆପଣ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ସଚେତନ ରୁହନ୍ତୁ। କାରଣ କେବଳ ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ଦୁର୍ବଳ ରହୁଅଛି, ବାକି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଏହି ମାସଟି ଖୁସି ହିଁ ଖୁସି ଆଣିକରି ଆସୁଅଛି। ତ ଏହା ଥିଲା ମେଷ ରାଶି ନଭେମ୍ବର 2020 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।